ଗୋଟିଏ ଗାଁରେ ସାବିତ୍ରୀ ନାମକ ଜଣେ ସ୍ତ୍ରୀ ଲୋକ ରହୁଥିଲା। ସେ ବହୁତ ଗରିବ ଥିଲା। ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରି ନିଜର ପେଟ ପୋଷୁଥିଲା। ସବୁଦିନ ଭଳି ଦିନେ ଜଙ୍ଗଲରୁ କାଠ ନେଇ ବଜାରକୁ ବିକ୍ରି କରିବାକୁ ଗଲା। କାଠ ନିଅ କାଠ, ଶୁଖିଲା ଶୁଖିଲା କାଠ ନିଅ କାଠ। କିନ୍ତୁ ସେଦିନ ଗୋଟେ ହେଲେ ବି କାଠ ବିକ୍ରି କରିପାରିଲା ନାହିଁ। ସେ ବହୁତ ମନ ଦୁଃଖରେ ଥିଲା। ଠିକ୍ ସେହି ସମୟରେ ତାର ଜଣେ କେହି ପରିଚିତ ଲୋକ ସେହି ବାଟ ଦେଇ ଯାଉଥିଲା। ଆଉ ତାକୁ ଦେଖି କହିଲା, କ'ଣ ହେଲା ସାବିତ୍ରୀ ମାଉସୀ, ଆଉ ସବୁ ଠିକ୍ ତ? କାହିଁକି ଏତେ ମନ ଦୁଃଖରେ ବସିଛ? ତୁମର ଏ କାଠ କିଏ ନେବ? ଆଜିକାଲି ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁଛନ୍ତି ବୁଝିଲ। କିଏ ପାଗଳ ଅଛି ଯେ ତମର ଏ ଶୁଖିଲା କାଠକୁ ନେବ? ସାବିତ୍ରୀ ତାର କଥା ଶୁଣି ଆହୁରି ଭାଙ୍ଗି ପଡ଼ିଲା। ସେହି ସମୟରେ ଏକ ଶବ୍ଦଟିଏ ହେଲା। ସେ ଦେଖିଲା ସେହି ଶବ୍ଦଟି ଏକ କୂଅ ପାଖରୁ ଆସୁଛି। ସେ ଯାଇ ଦେଖିଲା ଓ ଆଶ୍ଚର୍ଯ୍ୟ ହୋଇଗଲା। କାହିଁକି ନା ସେହି ଶବ୍ଦଟି ଏକ ସାଧାରଣ ଶବ୍ଦ ନଥିଲା। ଏହା ଶୁଣି ସାବିତ୍ରୀକୁ ଦୟା ଆସିଗଲା ଓ ସେ ଏକ ଦଉଡ଼ିଟିକୁ କୂଅ ଭିତରକୁ ପକାଇଲା ଆଉ କହିଲା, ତୁମେ ଏ ଦଉଡ଼ିଟିକୁ ଧରି ଉପରକୁ ଉଠି ଆସ। ଆଉ ସେ ଲୋକଟି ଦଉଡ଼ି ମାଧ୍ୟମରେ ଉପରକୁ ଉଠି ଆସିଲା। ସତରେ ତମେ ବହୁତ ଦୟାଳୁ, ଏଥିପାଇଁ ମୁଁ ଖୁସି ହୋଇ ତମକୁ ଏକ ଜାଦୁଇ ପେନ୍ସିଲ୍ ଦଉଛି। ଏହା ଏକ ସାଧାରଣ ପେନ୍ସିଲ୍ ନୁହେଁ। ତମେ ଏ ପେନ୍ସିଲ୍ ମାଧ୍ୟମରେ ଯାହା ଚିତ୍ର ବନେଇବ ତାହା ତୁମ ସାମ୍ନାରେ ଉପସ୍ଥିତ ହୋଇଯିବ। ଏହି ପେନ୍ସିଲ୍ ମାଧ୍ୟମରେ ତୁମେ ତୁମର ସମସ୍ତ ଅଭାବ ପୂରଣ କରିପାରିବ। ଏହା ଶୁଣି ସାବିତ୍ରୀ ଖୁସି ହୋଇଗଲା ଆଉ କହିଲା, ଧନ୍ୟବାଦ ତୁମକୁ, ତୁମେ ମୋ ପାଇଁ ଭଗବାନ ସମାନ। ଏବଂ ତାପରେ ସେ ଲୋକଟି କୁଆଡ଼େ ଚାଲିଗଲା। ସାବିତ୍ରୀ ସେହି ପେନ୍ସିଲ୍ ମାଧ୍ୟମରେ ଘର ଦ୍ୱାର ଗାଡ଼ି ସବୁକିଛି କରି ପକାଇଲା ଏବଂ ଖୁସିରେ ଜୀବନଯାପନ କଲା। ଯଦି ଆମ ଭିଡିଓଟି ଭଲ ଲାଗିଥିବ ତେବେ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।